କରୁଛ? ଯଦି ତମେ ଶୋଇଛ ତାହେଲେ ମୋତେ ତମର ସ୍ୱପ୍ନ ପଠାଅ। ଯଦି ଚେଇଁଛ ତାହେଲେ ମୋତେ ତମର ସ୍ମୃତି ପଠାଅ। ତମେ ଯଦି କାନ୍ଦୁଛ ମୋତେ ତମର ଲୁହ ପଠାଅ। ହଁ, ମୁଁ ଏବେ ଟଏଲେଟରେ ବଇଛି। କହିବ ଯଦି ଟିକେ ପଠେଇଦେବି ଆଉ। କହିଲା ନା କଣ ସ୍ୱପ୍ନ ପଠାଅ, ସ୍ମୃତି ପଠାଅ। ଟଏଲେଟ ଟିକେ ପଠେଇଦେବି? ନବ? ଦେବି। ସେ କହିଲା କଣ ନା ଟଏଲେଟ ପଠେଇବ। ଦେଖ